नमस्कार, मुझे कमलाकांत अर्घ सुपरफास्ट को स्वागत। तबे प्रथमे सीधासलख पुरी संपर्कित खबर। आज श्रीजीवर नवजौवन दर्शन, 15 दिन अनवसर पर भक्त को दर्शन देवे चतुर्धामूर्ति। सकाळ 8 रु आरंभ पारिमाणिक दर्शन, जहाँ वर्तमान 8 समय हो सारा, जहाँ निर्धारित समय रही 9 रु 11 दुई घंटा सर्वसाधारण दर्शन रही। यापर दर्शन बंद कर घोषयात्रा प्रस्तुति आरंभ हो। सेपटे आज महाप्रभुं नवजौवन दर्शन और नेत्रोत्सव में लक्षाधिक श्रद्धा समागम हो। दृष्टि रखी पुलिस विभाग पक्षर सुरक्षा व्यवस्था को कड़ाकड़ी करा सहित 70 प्लाटून फोर्स मुतयन हो। ट्राफिक सुपरिचालना प्राय 25 प्लाटून पुलिस फोर्स मुतयन होती। स्वतंत्र ट्राफिक व्यवस्था सहित पार्किंग उपर गुरुत्व दि जाएगी। जगन्नाथ पल्लव, ब्लू फ्लैग बीच, जात्रिका, तालबणी आदि स्थान मानक पर्यायक्रमे पार्किंग व्यवस्था करपटे। आज सकाल धूप सर आज्ञामाल तीन रथ निकट को विजय कर सहित रथत्रय को रथखोड़ सिंहद्वार अभिमुखे टणा। प्रियदर्शन रही आम प्रतिनिधि सीधासलख पुरी जवा। प्रियदर्शन, जमीक आम पूर्व आलोचना करते लक्षाधिक भक्त समागम बर्तमान छाला, महाप्रभु दर्शन करेंगे, ता सहित रथजात्रा को समस्त अपेक्षा रही। निश्चित भाव में कमलाकांत देखु एवं जो दर्शनार्थी दर्शन उन्मुक्त हो प्रथम करी जो पारिमाणिक टिकेट दर्शन रही अश्वद्वार आम रही अश्वद्वार आरंभ हो पारिमाणिक टिकेट दर्शन व्यवस्था। लक्षाधिक जो भक्त मैंने रही जो मैंने पारिमाणिक टिकेट करूँ से मैंने प्रथम करा घंटाए धरिकी पारिमाणिक दर्शन रहीपर साहाड़ मेला दर्शन हो 9 पूरा 2 घंटा धरिकी 11 कि 12 पर्यंत दर्शन रहिबो। गोटे पटे भक्त श्रद्धालु माने निहाति पक्षे नवजौवन बेस दर्शन करुछन्ति, अन्य पटे कमलाकांत गोटे चित्र देखेबी एबे भी चिंता बढ़ौछि, एबे भी जंत्रणा दौछि परिक्रमा प्रकल्प। एवं परिक्रमा प्रकल्पर जो बाह्य प्रदक्षिण मार्ग रहिथिला तार जो समाप्ति पाई कंट रही से कंट पूरी थे आप देखु ये चित्र चारिपटे यही भाव में अव्यवस्थित हो रही। गत कालीर गोटे असरा वर्षा ये रास्ता संपूर्ण भाव में बिगिड़ी और जंत्रणादायी कहले अत्युक्ति हे ना। भक्त को यार कष्ट भोगिया पड़ थी पारे कहीं चारिपटे जो भाई भाव में कादु जमी बुलिक ही जीवाक पड़ू। और अंपटे ये दृश्य देखी जो भक्त श्रद्धा मैंने रही भितर को जा बैरिकेड जरिया दर्शन करमती आप कहते सुरक्षा व्यवस्था कड़ाकड़ी करपटे स्वेच्छासेवी संगठन मैंने जो मैंने रही है भारत सेवा संघ से मैंने ये देखु भक्त जेहेतु हिट वेव जारी रही गुरु गुड़गुड़ी रही गत काली असराय वर्षे पर गुड़गुड़ी प्रकोप रही थी जो बिंचोड़ा मध्यम भक्त केमती सुविधा हो पार से स्थित करुं। जो भक्त श्रद्धा मैंने रही निश्चित पक्षे एटी दर्शन करने को जाऊँ पारिमाणिक टिकेट दर्शन प्राय 7000 टिकेट गत काली भक्त नवास बिक्री होता से मैंने ही प्रथम करी दर्शन करुं। जो 2 घंटार रर्शन गोटे घंटार रर्शन और पर 2 घंटार रहाण मेला दर्शन अर्थात समुदाय 3 घंटार दर्शन अवधि रेहेतु आगामी समय रे गुंडीचा यात्रा रही आसंता काली गुंडीचा यात्रा रही तेणु निहाती पक्षे ताकि प्रस्तुति हेबो। आज रथ खड़ सिंहद्वार चकड़ा को रथ को अणा उत्तर मुहाँ करी रथ रथ केमती गुंडीचा मंदिर जाकि पहुँचे से संपूर्ण भाव में प्रस्तुत रे टे प्रतिक्रिया नाक चेस्टा करवा। भक्त श्रद्धा मान तो पर्याय पर पर्याय भितर को जाऊँ तथा टे चेस्टा करवा। जी कहाँ से आए थे? अमेरिका। यूएस। यहाँ तक आए हैं दर्शन की जो अनुभूति मतलब तो जाए नहीं गए नहीं लेकिन जो अनुभव होता है निश्चित पक्षे कौटना कौटि तरबरी रही चंचल भाव रही कहीं भितर क्या रखा दि जाऊना केमती शीघ्र शीघ्र दर्शन सर भितर को जवाक दि जाऊँ। शुणुते जो अमेरिका भक्त मैं आसुंच दर्शन करने कि जिते जिते जगन्नाथ प्रेमी रही जिते जिते सनातन हिंदू धर्म विश्वासी रही जो मैंने परंपरा विश्वासी रही निहाती पक्षे जगन्नाथ शरण गोटे पर गोटे आसुंच दर्शन करुँच पारिमाणिक टिकेट तो आप जानते भक्त नवास बिक्री होता
ସାହାଣ ମେଳା ଦର୍ଶନ ମଧ୍ୟ ରହିବ। ସାହାଣ ମେଳା ପାଇଁକି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। ପୂର୍ବ ଦ୍ୱାରରେ ଏଠି ଯେମିତି ଦକ୍ଷିଣ ଦ୍ୱାରରେ ପାରିମାଣିକ ଟିକେଟ୍ ପାଇଁ ବ୍ୟାରିକେଡ଼୍ର ବ୍ୟବସ୍ଥା କରାଯାଇଛି, ଠିକ୍ ସେହିଭଳି ଭାବରେ ପୂର୍ବ ଦ୍ୱାରରେ ମଧ୍ୟ ବ୍ୟାରିକେଡ଼୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସାହାଣ ମେଳା ଦର୍ଶନ ହେବ। ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ସକାଳେ, ଅନେକ ଭକ୍ତ ଶ୍ରଦ୍ଧାଳୁ ପ୍ରତୀକ୍ଷା କରିକି ରହିଛନ୍ତି କେମିତି ମହାବାହୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିବେ। ଏବଂ ଯେମିତି ସୂଚନା ରହିଛି ଯେ ମଙ୍ଗଳ ଆଳତୀ ନୀତି ବଢ଼ୁଛି, ମହାପ୍ରଭୁଙ୍କର ଯେଉଁ ରହିଥିଲା ତାଟି ଦିଅ ବିସର୍ଜନ ସରିଛନ୍ତି, ମଙ୍ଗଳା ଆଳତୀ ସରିଛି, ଅବକାଶ ମୈଲମ ପରେ ମହାପ୍ରଭୁଙ୍କର ଦର୍ଶନ ବେଶ ଦର୍ଶନ ହେଉଛି, ନବଯୌବନ ବେଶ ଦର୍ଶନ ହେଉଛି। ଏବଂ ଦର୍ଶନରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ କୁହାଯାଏ ଯେ କୋଟି ପୁଣ୍ୟ କ୍ଷୟ ହୋଇଥାଏ ବୋଲି, ତାହା ନିଶ୍ଚିତ ଭାବରେ ରହିବ। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପ୍ରତୀକ୍ଷା କରିଛନ୍ତି, ଟିକିଏ କଥା ହେବା। ଜି କାହା ସେ ଆଇଥା? ମୁଁ ଦିଲ୍ଲୀ ସେ ଆୟା। ଜବ ଭି ମହାପ୍ରଭୁ ଦର୍ଶନ କରିବା କା ଅବସର ମିଳିଥାଏ, କେସା ବୋ ଅନୁଭବ ରହିଥାଏ? ଆଚ୍ଛା, ଏ ଯେଉଁ ଦର୍ଶନ ହେ ଇଏ ବିରହ ଭାବ କା ଦର୍ଶନ ହେ, ଔର ଇସକୋ ଦେଖକେ ହମାରେ ଅନ୍ଦର ଏସା ଲଗତା ହେ କି ସାକ୍ଷାତ ଶ୍ୟାମ ସୁନ୍ଦର କୃଷ୍ଣ ଖଡ଼େ ହେ। ଜଗନ୍ନାଥ ଜୀ ଯୋ ହେ ଓ ଶ୍ୟାମ ସୁନ୍ଦର କୃଷ୍ଣ ସେ ଅଭିନ୍ନ ହେ, ଔର ଇନକୋ ଏକଦମ ହୃଦୟ କେ ଅନ୍ଦର ଏକ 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 ଉଦ୍ଦୀପନ ଏକ ଅନ୍ଦର ଏକ ଭାବନା ଜାଗ୍ରିତ ହୋତା ହେ କି କେସେ ଭଗବାନ ଯୋ ହେ ସବ ପେ ଇତନା କୃପା କରନେ କେ ଲିଏ କେସା ଅବତାର ଲିଏ ହେ ଯୋ କି ଆପଣ ଦର୍ଶନ ମହା ସେ ଲୋକ ଉଦ୍ଧାର କର ରହେ ହେ। ଔର ଭଗବାନ ଇତନେ କୃପାଳୁ ହେ କି କୋଇ ଭି ବ୍ୟକ୍ତି ଚାହେ କିସି ଭି ଶ୍ରେଣୀ କା ହୋ, ଯୋ ଲୋକ ଚାହେ ବ୍ରାହ୍ମଣ ହେ ଭି ନହିଁ, ଉନକି ଭି ସେବା ସବକୋ ସ୍ୱୀକାର କର ରହେ ହେ। ତ ଏ ଭଗବାନ କା ବହୁତ ବିଶେଷ ରୂପ ହେ, ଇନକେ ଦେଖତେ କୃପା ଔର ପ୍ରେମ କା ଭାବନା ଏକ ଜାଗ୍ରିତ ହୋତା ହେ। ଭାବରେ ଆଲୋଚନା ତ ଆମେ କରୁଛେ, ପ୍ରତିକ୍ରିୟା ନେଉଛେ। ଆଜ୍ଞା, ଦର୍ଶନ କେମିତି ଭିତରେ ରହିଛି? ଆଜି ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆପଣ ଅଧିକ ଦେଖୁଥିବେ ନି? ନାଇଁ, ଭିତରେ ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଛି, ଭକ୍ତ ଆରାମସେ ଦର୍ଶନ କରି ସମସ୍ତେ ଆସୁଛନ୍ତି ବାହାରକୁ। ଓ ଯୌବନ ବେଶ ଆପଣ ଟିକେ ବେଶୀ ଜାଣିଥିବେ, ଯେମିତିକି ଚକା ଆଖି ସହିତ ଆପଣ ବେଶୀ ପରିଚିତ, ସବୁବେଳେ ଦେଖନ୍ତି, ଆଜିର ଯେଉଁ ଦର୍ଶନର ଯେଉଁ ମାହୋଲ? ଆଜିର ଦର୍ଶନ ହେଉଛି, ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିଥିଲେ, ଆଜି ପ୍ରଥମ କିରି ତାଙ୍କର ନେତ୍ରୋତ୍ସବ ହୋଇ ପ୍ରଥମ କିରି ଦର୍ଶନ ମିଳୁଛି। ଆଜି ଆଉ ସିଂହାସନରେ ଦର୍ଶନ କରୁଥିବେ ଅନ୍ୟ ଅଣସର ପିଣ୍ଡି ଉପରେ ଦର୍ଶନ ଦେବେ। କିନ୍ତୁ ଯେଉଁ ଚକା ଆଖିରେ ଯେମିତି ଥାଏ ଯେଉଁ ଆକର୍ଷଣ, ଯେହେତୁ ବନକ ଲାଗି ସରିଛି, 2 ଦିନ କାଳ ବନକ ଲାଗି ହେଇଛି, ନିହାତି ପକ୍ଷରେ ଇଏ ଯେଉଁ ଅନୁଭବ ଥାଏ? ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କ ଆଖି ତ ଦେଖିଦେଲେ ସବୁ ମନ ଖୁସି ଭରିଯାଏ, ସେଥିରେ ଭାବିବାର ନାହିଁ। ତେଣୁ ବନକ ପରେ ବି ମହାପ୍ରଭୁ ଯେମିତି ଦେଖୁଥିଲେ ସେମିତି ଆପଣ ଦେଖିବେ, ଏହା ସିଂହାସନ ଉପରେ ନ ଦେଖି ଆପଣ ଅଣସର ପିଣ୍ଡି ଉପରେ ଦେଖିବେ। ନିହାତି ପକ୍ଷରେ ଅଣସର ପିଣ୍ଡି ଉପରେ ଦର୍ଶନ ଦେଉଛନ୍ତି ମହାବାହୁ। ସ୍ନାନ ପୂର୍ଣ୍ଣିମା ଠାରୁ ଅସୁସ୍ଥ ହେବା ପରଠୁ ସେ ଅଣସରକୁ ହିଁ ଘରକୁ ହିଁ ଆସିଥିଲେ, ଯେଉଁ ତାଟି ରହିଥିଲା ଆଜି ସେ ତାଟିକୁ ଅପସରି ଦିଆଯାଇଛି ଏବଂ ମହାପ୍ରଭୁ ଦର୍ଶନ ଦେଉଛନ୍ତି ପଟିଦିଅଙ୍କ ସ୍ଥାନରେ। ସ୍ୱୟଂ ମହାପ୍ରଭୁଙ୍କ ଦର୍ଶନ ପାଇ ଭକ୍ତ ଶ୍ରଦ୍ଧାଳୁମାନେ ନିହାତି ପକ୍ଷରେ ଭାବବିହଳ ହେଉଛନ୍ତି। ସେ ଯେଉଁ ଭାବବିହଳ ହେଉଛନ୍ତି ଏବଂ ଭଗବାନଙ୍କୁ ଦେଖିବା ପାଇଁ ଏ ଭିଡ଼, ଏ ଲମ୍ବା ଲାଇନ୍। ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ରହିଥିଲେ ପୁରୀରୁ, ସିଧାସଳଖ ଦୃଶ୍ୟ ଆମ ନିକଟରେ ପହଞ୍ଚାଉଥିଲେ। ଆସନ୍ତାକାଲିଠୁ କମିବ ତାତି, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଆଗାମୀ 20ରୁ ପରବର୍ତ୍ତୀ 2 ଦିନ ମଧ୍ୟରେ ଦିନର ତାପମାତ୍ରା 3-5 ଡିଗ୍ରୀ କମିପାରେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଆସନ୍ତା 21ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 22ରେ ବଢ଼ିବ ବର୍ଷାର ପରିମାଣ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ଜୁନ୍ରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା। ଆଜିଠୁ 3 ଦିନ ଓଡ଼ିଶା ଗସ୍ତରେ ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସୁବିଧାର ସମୀକ୍ଷା କରିବେ, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ଯାତ୍ରୀଙ୍କ ସୁବିଧାର ବ୍ୟବସ୍ଥାର ସମୀକ୍ଷା କରିବେ। ଏହାପରେ ବାଲେଶ୍ୱର ବାହାନାଗା ବଜାର ଯିବେ, ସ୍ଥାନୀୟ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିବା ଦିନକ ପରେ ବରଗଡ଼ରେ ନିର୍ମାଣାଧୀନ 2G ଇଥାନଲ ବାୟୋ ରିଫାଇନାରୀ ପ୍ରକଳ୍ପରେ ତାଲା ପଡ଼ିଛି। ଧମକ ଦିଆଯାଇ ବଳପୂର୍ବକ ପ୍ରକଳ୍ପର କାମ ବନ୍ଦ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଶିମିଳିପାଳରେ 2 ବନ କର୍ମଚାରୀଙ୍କୁ ହତ୍ୟାର ପ୍ରତିବାଦ, ଆଜିଠାରୁ ଆନ୍ଦୋଳନର 5376 ଫରେଷ୍ଟ ଗାର୍ଡ ଏବଂ 2536 ଫରେଷ୍ଟର ଆନ୍ଦୋଳନ କରୁଛନ୍ତି। 282 ଡେପୁଟି ରେଞ୍ଜର ମଧ୍ୟ ପ୍ରତୀକ ଭାବରେ ଆନ୍ଦୋଳନରେ ସାମିଲ ହେବେ। 2021 ବର୍ଷ ପାଇଁ ଗୋରଖପୁର ଗୀତା ପ୍ରେସ୍କୁ ପ୍ରଦାନ କରାଯିବ ଗାନ୍ଧୀ ଶାନ୍ତି ପୁରସ୍କାର। ଏ ନେଇ ଟ୍ୱିଟ୍ କରି ଗୀତା ପ୍ରେସ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ମଧ୍ୟରେ ସାମାଜିକ ତଥା ସାଂସ୍କୃତିକ ପରିବର୍ତ୍ତନକୁ ଆଗକୁ ନେବା ଦିଗରେ ଗୀତା ପ୍ରେସ୍ 100 ବର୍ଷ ହେବ କାର୍ଯ୍ୟ କରିଆସୁଛି।
ବ୍ରହ୍ମପୁତ୍ର ଫୁଲୁଛି, ଆସାମ କାନ୍ଦୁଛି। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ ହେବା ଲାଗିଛି। ଅନେକ ତଳିଆ ଅଞ୍ଚଳରେ ଏବେ ବି ଜଳମଗ୍ନ ହେବା ଲାଗିଲାଣି। 13 ଜିଲ୍ଲାର ପ୍ରାୟ 38,000 ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 77 ଗାଁ ପାଣି ଘେରରେ ଥିବାବେଳେ 209 ଅଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କ ଏବଂ ୱାଶିଂଟନ୍ ଗସ୍ତ କରିବେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଆଫ୍ରିକୀୟ ଆମେରିକୀୟ ହଲିଉଡ୍ ଅଭିନେତ୍ରୀ ତଥା ଗାୟିକା ମେରି ମିଲବେନ୍ ସଙ୍ଗୀତ ପରିବେଷଣ କରିବେ। ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଏବଂ ଭଜନ ଓମ୍ ଜୟ ଜଗଦୀଶ ହରେ ଗାଇ ଭାରତର ଖୁବ୍ ଜନପ୍ରିୟ ହୋଇଥିବା 38 ବର୍ଷୀୟ ମିଲବେନ୍ ନବମ ଆନ୍ତର୍ଜାତିକ ଯୋଗ ଦିବସରେ ବି ଯୋଗଦେବେ। ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲ ଚାମ୍ପିୟନ ହୋଇଛି। ଲେବନାନକୁ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଲେବନାନକୁ 2-0 ଗୋଲ୍ ହରାଇ ଟାଇଟଲ ହାତିଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଫାଇନାଲ। ନୂଆଦିଲ୍ଲୀରୁ ଅନୁଗୁଳକୁ ଆସିଥିବା ସୁସ୍ୱାଦୁ ଆମ୍ବ ପାଇ ଖୁସି ବ୍ୟକ୍ତ କରିବା ସହିତ ଦିଲ୍ଲୀକୁ ଆସୁଥିବା ଏହି ଆମ୍ବର ଅନନ୍ୟ ସ୍ୱାଦ ରାଜଧାନୀବାସୀଙ୍କୁ ଆକୃଷ୍ଟ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ୍ବ ପ୍ରଦାନ କରିଥିବା ସଫଲ ପ୍ରଡକ୍ଟ କମ୍ପାନୀର ଅଧିକାରୀ ପ୍ରଦୀପ୍ତ ସାହୁ ଏବଂ ଚାଷୀ ଅଜିତ କୁମାର ଗଡ଼ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରେ ପାଣି ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ ଶର୍ମା। ସାମାଜିକ ଗଣମାଧ୍ୟମରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନୀଲ। ସୁନୀଲ ଉଲ୍ଲେଖ କରିଛନ୍ତି ଢେଙ୍କାନାଳରେ ଜଳ ସମସ୍ୟା ଏବଂ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନଥିବା ଭଳି ମନେ ହେଉଛି। 10,000 ଋଣ କରିଥିଲା ଭାଇ, ଗୁଳି ଖାଇଲେ ଦୁଇ ଭଉଣୀ। ଦିଲ୍ଲୀ ଛାତିରେ ପୁଣି ଛାତି ଥରାଇଲା ଭଳି ହତ୍ୟାକାଣ୍ଡ। ଆର୍କେ ପୁରମ୍ ଥାନା ଆମ୍ବେଦକର ବସ୍ତିରେ ରବିବାର ଭୋରେ ଘଟିଛି ଘଟଣା, ଯେଉଁଥିରେ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଏସ୍ଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହୀରାକୁଦ ଡ୍ୟାମ୍ ଖୋଲିବା ନେଇ ବନ୍ୟା ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ହୋଇଛି। ଇନ୍ଦ୍ର ଦେବତାଙ୍କୁ ଶାନ୍ତି କରିବା ପାଇଁ ମନ୍ତ୍ରପାଠ ଅଞ୍ଚଳରେ ବର୍ଷା କରାଇବା ପାଇଁ ଚାଲିଛି ପୂଜାର୍ଚ୍ଚନା। ଖରାରୁ ରକ୍ଷା ପାଇବା ସହିତ ଅଞ୍ଚଳରେ ବର୍ଷା ହେବା ନେଇ ବୌଦ୍ଧ ଜିଲ୍ଲା ଠିଡ଼ିକୋଜର ଗାଁରେ ଦେବତା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ଯଜ୍ଞ ଏବଂ ପୂଜାର୍ଚ୍ଚନା। ଏଥିରେ ସାମିଲ ହୋଇଛନ୍ତି ବାଣୀଭୂଷଣପୁର ପଞ୍ଚାୟତର ଅଠରଖଣ୍ଡ ଗାଁର ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପ୍ରଧାନମନ୍ତ୍ରୀଙ୍କ 102ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁରସ୍ଥିତ ସୁମିତ୍ରା ମ୍ୟାରେଜ୍ ପ୍ୟାଲେସ୍ଠାରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ବିଧାୟକ ଭବାନୀ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଡେ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରେଶ୍ୱର ଛକ ନିକଟ ମୁଣ୍ଡା ରାସ୍ତାରେ ଗୁଳିମାଡ଼ରେ ଜଣେ ଯୁବ ଠିକାଦାରଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଟାଙ୍ଗି ଥାନା ରାଧାମୋହନପୁର ଗାଁର ରମେଶ ରାଉତ। ଏକ ବାଇକ୍ ଯୋଗେ ରମେଶ ଘରକୁ ଫେରୁଥିବା ବେଳେ 3 ରାଉଣ୍ଡ ଗୁଳିମାଡ଼ ହୋଇଛି। ନିମ୍ନମାନର କାମ ପାଇଁ ଭାଙ୍ଗିଲା 5 ବିଦ୍ୟାଳୟର ମୁଖ୍ୟ ଗେଟ୍, ଅଳ୍ପ କେବର୍ତ୍ତିଲେ ଲୋକେ। ଏଭଳି ଅଘଟଣ ଘଟିଛି ବାସୁଦେବପୁର ବଜାରରେ ଥିବା ଅଟଳ ବିହାରୀ ହାଇସ୍କୁଲ। କିଛିଦିନ ତଳେ ହାଇସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଥିଲା। ଟିମ୍ ଇଣ୍ଡିଆର ବିଜୟରେ ଖୁସି ଭାରତୀୟ ଫୁଟବଲ ଫ୍ୟାନ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କଣ୍ଟିନେଣ୍ଟାଲ କପ୍ ଫାଇନାଲରେ ଲେବନାନ ହରାଇ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଟିମ୍କୁ ସପୋର୍ଟ ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ ଓଡ଼ିଶା ଏଫ୍ସିର ଫ୍ୟାନ୍ ଆର୍ମି। ଫାଦର୍ସ ଡେ ଉପଲକ୍ଷେ ପରିଚୟ ଫାଉଣ୍ଡେସନ ପକ୍ଷରୁ ଶ୍ରୀ ଆୱାର୍ଡର 8ମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରୁ ବଛା ହୋଇଥିବା ପୁରୁଷ ପ୍ରତିଭାମାନଙ୍କୁ ଶ୍ରୀ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଏକ ଫାଦର୍ସ ଡେ ବିଶେଷ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଉଦ୍ଯାପିତ ହୋଇଛି ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିବା ଆଳାପ 2023 କାର୍ଯ୍ୟକ୍ରମ। ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କ 200 ଛାତ୍ରଛାତ୍ରୀ 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଥିଲେ। ବାଙ୍କି ଥାନା ଅନ୍ତର୍ଗତ ଡାଙ୍ଗିପେତା ଗାଁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଥିବା ଏକ ଖାଲରେ ପଡ଼ି ସୁଶାନ୍ତ ପାଢ଼ୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଡାଙ୍ଗିପିଟା ଓମ୍ଫେଡ୍ ଛକଠାରୁ ନିର୍ମାଣ କରାଯାଉଥିବା ରାସ୍ତା ନିର୍ମାଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଠିକାଦାରଙ୍କର ଖାମଖିଆଲି ନୀତି ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ମହିଦରପୁର ଛକଠାରେ ସଡ଼କ ଦୁର୍ଘଟଣା, ଚୋରା ଗଞ୍ଜେଇ ବୋଝେଇ କାର୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହୋଇଛନ୍ତି ସୁଷମା ପ୍ରଧାନ। ସମ୍ବଲପୁର ଭୁବନେଶ୍ୱର ଅଭିମୁଖେ କାର୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଧର୍ମଗଡ଼ ସହରକୁ ପଶି ଆସିଲା ଜଙ୍ଗଲୀ ଦନ୍ତାହାତୀ। ଆତଙ୍କିତ ଅବସ୍ଥାରେ ସହରବାସୀ ହାତୀଟି ସହରାଞ୍ଚଳର କାଶୀ ବାହାଲ ପଟୁ ପଶି ବିଲ ମଧ୍ୟ ଦେଇ ପଞ୍ଚାୟତ ମହାବିଦ୍ୟାଳୟ ନିକଟକୁ ଚାଲି ଆସିଥିବା ବେଳେ ଲୋକେ ଆତଙ୍କିତ ରହିଛନ୍ତି।
କୋରାପୁଟ ବୋଡ଼ାପରା ରେଳ ୟାର୍ଡ ନିକଟରେ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ 6 ବଗି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ଆସୁଛି। ଫଳରେ କୋତୱାସାଲ ଏବଂ କୋରାପୁଟ ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ, ମୃତ ଡ୍ରାଇଭରଙ୍କ ପରିବାର ଲୋକେ ଅପରପକ୍ଷେ ପରିବାର ଲୋକଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଏହାକୁ ଆତ୍ମହତ୍ୟା କୁହାଯାଉଛି। ମେଡିକାଲରେ ବିବାଦୀୟ ପରିସ୍ଥିତି ବୁଝିବାରୁ ପୋଲିସ ଏହି ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଛି। ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି, ଅନୁଗୁଳ ଜିଲ୍ଲା ଛେଣିପଦା ତହସିଲ ଅଧୀନରେ ଅଦିନିଆ ବର୍ଷା ଏବଂ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କଙ୍କୁରପାଳ ଏବଂ ବଡ଼ବେଣା ଗାଁରେ ଅନେକ ଲୋକଙ୍କର ଆଜବେଷ୍ଟସ୍ ଘର, ଚାଳଛପର ଘର, ଦୋକାନ ଘର ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ଦେବଗଡ଼ ଜିଲ୍ଲା କଂଗ୍ରେସର କନ୍ଦଳ ଦିନକୁ ଦିନ ତେଜିବା ଲାଗିଛି। ପିସିସି ସଭାପତି ଶରଦ ପଟ୍ଟନାୟକଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଜିଲ୍ଲା ସଭାପତି ଚୟନରେ ଅସନ୍ତୋଷ ପ୍ରକାଶ କରି ସମୂହ ଇସ୍ତଫା ଦେଇଛନ୍ତି। ରିଆମାଳ ବ୍ଲକର ସମସ୍ତ ପଦାଧିକାରୀ, ବ୍ଲକର 24 ପଞ୍ଚାୟତର ବିଭିନ୍ନ ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତା ନିଜ ନିଜ ପଦବୀରୁ ସାମଗ୍ରୀ ଇସ୍ତଫା ପ୍ରଦାନ କରିଛନ୍ତି। ଦିଲ୍ଲୀରେ ତାରାପ୍ରସାଦ କୋରାପୁଟରେ ଜିଲ୍ଲା କଂଗ୍ରେସର ରୋଡ୍ ଶୋ, ଦଳୀୟ ହାଇକମାଣ୍ଡକୁ ଭେଟିବାକୁ ଦିଲ୍ଲୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନପତି ଏବଂ ତାଙ୍କ ସମର୍ଥକ ପତ୍ନୀ ମୀନାକ୍ଷୀ ବାହିନପତିଙ୍କ ବଦଳରେ ଦୁର୍ଗା ଶଙ୍କର ସାହୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେବା ପରେ ଦଳରେ ଅସନ୍ତୋଷ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ବୌଦ୍ଧରେ ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଏବଂ ବ୍ୟବସାୟୀ ବର୍ଗଙ୍କର ସମ୍ମିଳନୀ। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବାବୁଭାଇ ଜେବ୍ଲିଆ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଟେବୁଲ୍ ଟପ୍ ଏକ୍ସରସାଇଜ୍ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ସ୍ଥାନୀୟ ଜିଲ୍ଲା ପରିଷଦ କକ୍ଷରେ ଏଡିଏମ୍ ସମୟନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କେଉଁ ବିଭାଗର କ'ଣ ଦାୟିତ୍ୱ ତୁଲାଇବାର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଛି। ବିଦେଶରେ ରଜ ପାଳନ, ଅଷ୍ଟ୍ରେଲିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ରଜ ପାଳିଛନ୍ତି। ଏନ୍ଏସ୍ଡବ୍ଲ୍ୟୁରେ ରହୁଥିବା ଓଡ଼ିଆମାନେ ଏକତ୍ରିତ ହୋଇ ରଜ ପାଳନ କରିଛନ୍ତି। ଘରଠୁ ଦୂରରେ ରହିବି ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିକୁ ଏମାନେ ଭୁଲିନାହାନ୍ତି। ଏହି ଅବସରରେ ପୋଡ଼ପିଠା, ମିଠା, କ୍ଷୀରି ସାଙ୍ଗକୁ ରଜ ପାଳନର ଆସର ଜମିଥିଲା। ପାର୍କରେ ଦୋଳିର ବ୍ୟବସ୍ଥା ବି ହୋଇଥିଲା। ସମସ୍ତେ ଏକାଠି ହୋଇ ପରିବାର ସହ ମିଶି ଏକ ସ୍ୱତନ୍ତ୍ର ପର୍ବକୁ ପାଳନ କରିଛନ୍ତି। କୋଲକାତାରେ ମଧ୍ୟ ରଜ ମହୋତ୍ସବ ପାଳନ କରାଯାଇଛି। ନେତାଜୀ ନଗରରେ ବିଷ୍ଣୁପ୍ରିୟା ବକେ ଚାର୍ଟରେ ଟେଲିଗ୍ରାଫ ଓଡ୍ରିଆ ପିପୁଲ ନେଟୱର୍କ ପକ୍ଷରୁ ଉତ୍ସବ ଆୟୋଜନ କରାଯାଇଥିଲା। ସଭାପତି ସୁଶାନ୍ତ କୁମାର ପରିଡ଼ା, ସମ୍ପାଦକ ରଘୁନାଥ ନାଥଙ୍କ ନେତୃତ୍ୱରେ 100ରୁ ଅଧିକ ପରିବାର ମିଳିତ ହୋଇ ରଜ ପର୍ବ ପାଳିଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚଟୁଆନକା ପଞ୍ଚାୟତ ମଝିଆପଡ଼ା ପ୍ରାଥମିକ ବିଦ୍ୟାଳୟରୁ ଚୋରି ଘଟଣା। 3 ଅଭିଯୁକ୍ତକୁ ଗିରଫ କରିବା ସହିତ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରାଯାଇଛି। ଶେଷ ହୋଇଛି 3-ଦିନିଆ ପ୍ରଫେସନାଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁରୁକୁଲ 2023। ବିକାଶ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। 380 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଥିଲେ। ବାଙ୍ଗିରିପୋଷି ଘାଟରେ ଦୁର୍ଘଟଣା, ବସ୍ ଏବଂ ଅଟୋକୁ ଧକ୍କା ଦେଲା ଟ୍ରକ୍। ବିଷୟପଟ ଆସୁଥିବା ଆଇରନ୍ ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟରେ ପ୍ରଥମେ ଅଟୋ ଏବଂ ପରେ ବସ୍କୁ ପିଟିଥିଲା। ଏଥିରେ ଜଣେ ଯାତ୍ରୀ ଗୁରୁତର ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 9 ଜଣ ଗୁରୁତର ହୋଇଛନ୍ତି। 10-ଚକିଆ ଟ୍ରକ୍ ପଛରେ ପିଟିଲା ଯାତ୍ରୀବାହୀ ବୋଲେରୋ। 9 ଗୁରୁତର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାଜପୁର 16 ଜାତୀୟ ରାଜପଥ ଟିକର ପୋଲ ନିକଟରେ ଥିବା 10-ଚକିଆ ଟ୍ରକ୍ ପଛରୁ ପିଟିଥିଲା ବୋଲେରୋ। ଅର୍ଗ ସୁପରଫାଷ୍ଟ ସମସ୍ୟା ଅଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।